ମୁଁ ସସ୍ମିତା ଆଚାର୍ଯ୍ୟ, ଟାଙ୍ଗୀ ଚୌଦ୍ୱାରର ଖଣ୍ଡ ସଂଯୋଜକ। ଉସ୍ନେଲିଆ ସଂଘର ସଭାପତି ଶ୍ରୀ ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ ଚାଲୁଅଛି। ଏହା ମାଧ୍ୟମରେ ଆମର ସରକାରଙ୍କୁ ବିନୀତ ଅନୁରୋଧ, 2008ରୁ 18 ମଧ୍ୟରେ ଥିବା ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ନୂତନ ଅନୁଦାନ ଦାବିରେ ନୂତନ ଅନୁଦାନ ଦାବି ଦେଲେ ଆମେମାନେ ଉପକୃତ ହେବୁ। ଏଥିପାଇଁ ଆପଣଙ୍କ ପାଖକୁ ଆସିଛୁ, ଆପଣଙ୍କ ମତଟା କହିବୁ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ସାର୍, ଯିଏକି ସାର୍ଙ୍କ ପରିଚୟଟା ଦେବେ। ସାର୍, ଆପଣଙ୍କ ପରିଚୟ? ଆଶୁତୋଷ ଦାସ, ଧରିତ୍ରୀ ସାମ୍ବାଦିକ। ସାର୍, ଏଇ ବର୍ତ୍ତମାନର ଯୋଉ ଶିକ୍ଷା ଅବସ୍ଥା ଯାହା ଅଛି ଆପଣ ଦେଖୁଛନ୍ତି, ଆମେ ସେଥିପାଇଁ ଚାହୁଁଛୁ ଯେ କିପରି ଆପଣଙ୍କ ମତରେ ଏଇ ଶିକ୍ଷାର ବିକାଶ ହେଇପାରିବ ଆଉ ଏଥିରେ ଆମେ ଯେଉଁମାନେ ସବୁ ଅଛୁ, ଆମର ବେସରକାରୀ କଲେଜ ଗୁଡ଼ିକର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଭାବରେ ଆମମାନଙ୍କର ଯେଉଁ ବିକାଶ ପାଇଁ ସରକାର ଯାହା ବି କିଛି ପ୍ରୟାସ କରିଛନ୍ତି, ସେଇ ବିଷୟରେ ଆପଣ ଟିକେ ନାଇଁ, ବହୁତ ସରକାର ବହୁତ ଯତ୍ନଶୀଳ ଅଛନ୍ତି। ସେ ବହୁତ ସମୟରେ ବି ଚେଷ୍ଟା ଚାଲିଛି ଏବଂ ବିଭିନ୍ନ ସଂଘ ମାଧ୍ୟମରେ ଏସବୁ ଜିନିଷ ପାଇଁ ବି ଆନ୍ଦୋଳନ ଚାଲିଛି, ଅନୁରୋଧ ହେଉଛି। ତେଣୁ ନିହାତି ମାନେ ଶିକ୍ଷକ କର୍ମଚାରୀ, ଯେଉଁମାନେ ବେସରକାରୀ କର୍ମଚାରୀ ଶିକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ସରକାର କିଛି ନା କିଛି କରିବା ଦରକାର। 2008ରୁ 2018 ଏକ ଲମ୍ବା ସମୟ। 2008ରୁ 2018 ଗୋଟେ ଲମ୍ବା ସମୟ। ମାନେ ଦୀର୍ଘ ବର୍ଷ ଧରି ଅପେକ୍ଷାରତ ଅଛନ୍ତି। ତାଙ୍କର ଧୈର୍ଯ୍ୟର ଗୋଟେ ସୀମା ଥାଏ। ସେମାନେ ସ୍ୱଳ୍ପ ବେତନରେ ମାନେ ସରକାରଙ୍କର ସମସ୍ତ ପ୍ରକାର ନୀତି ନିୟମକୁ ମାନି କାର୍ଯ୍ୟ କରୁଛନ୍ତି ଏବଂ ସରକାର ଯେଉଁ ସମୟରେ ଯାହା ଯାହା ଆବଶ୍ୟକତା ଥାଏ, ସେ ଶିକ୍ଷକ ହଉ ଅବା କର୍ମଚାରୀ ହଉ, ସେମାନେ ସବୁ ପ୍ରକାର ସରକାରଙ୍କୁ ସହାୟତା କରନ୍ତି। ତେଣୁ ସରକାର ଏ ଦିଗରେ ନିଶ୍ଚିତ ନିହାତି ଆବଶ୍ୟକତା ବି ନିଶ୍ଚିତ ଏବଂ ନିହାତି ଆବଶ୍ୟକତା ରହିଛି ଏଇ ଶିକ୍ଷକ ଏବଂ କର୍ମଚାରୀମାନଙ୍କର କମ୍ ସେ କମ୍ ରେଗୁଲାରାଇଜ କରିବା ଏବଂ ଉପଯୁକ୍ତ ପାରିଶ୍ରମିକ ପ୍ରଦାନ କରିବା ପାଇଁ ଆମେ ନିହାତି ଆବଶ୍ୟକତା ରହିଛି। ଏଇଟା ମୁଁ ଅନୁଭବ କରୁଛି। ଧନ୍ୟବାଦ।